ଓମ୍ ଶାନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ଆଧ୍ୟାତ୍ମିକ ସନ୍ଦେଶ। ଭଗବାନ ଶିବ ବର୍ତ୍ତମାନ ଏ ସୃଷ୍ଟିକୁ ଆସିଛନ୍ତି। ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତିମ ସମୟ। କଳିଯୁଗ ବିନାଶ ହେବାକୁ ଯାଉଛି। ଭଗବାନ ଆସିକି ପାଠ ପଢ଼ାଉଛନ୍ତି, ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷା ଆପଣ ନିଃଶୁଳ୍କ, କୌଣସି ପ୍ରକାରରେ ଆପଣଙ୍କୁ ଟଙ୍କା ପଇସା ଦେବାକୁ ପଡ଼ିବନି, ଆପଣ ପ୍ରାପ୍ତ କରିପାରିବେ। ମୁଁ ଆଧ୍ୟାତ୍ମିକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠି ଈଶ୍ୱର ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଏହା ହେଉଛି ଭଗବାନଙ୍କ ଦ୍ୱାରା ଦିଆଯାଉଥିବା ଶିକ୍ଷା, କୌଣସି ମନୁଷ୍ୟକୃତ ଶିକ୍ଷା ନୁହେଁ। ଏ ଯେଉଁ ଶିକ୍ଷା, ଯେଉଁ ଶିକ୍ଷାକୁ ଆମେ ନେଉଛୁ, ଏ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ମନୁଷ୍ୟକୁ ଦେବତା ବନାଯାଉଛି। ମନୁଷ୍ୟକୁ ଦେବତା କିଏ ବନାଉଛନ୍ତି? କୌଣସି ସାଧୁ, ସନ୍ନ୍ୟାସୀ, ପଣ୍ଡିତ, ବିଦ୍ୱାନ ଆସିକି ମନୁଷ୍ୟକୁ ଦେବତା ବନାଉନାହାନ୍ତି। ମନୁଷ୍ୟକୁ ଦେବତା କିଏ ବନାଉଛନ୍ତି? ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଆସିକି ବନାଉଛନ୍ତି। ଏ ଶିକ୍ଷାର ମୂଳ ଲକ୍ଷ୍ୟ ହେଲା ନରକୁ ନାରାୟଣ, ନାରୀକୁ ଲକ୍ଷ୍ମୀ ପଦ ପ୍ରାପ୍ତ କରାଇବା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଏ ଆତ୍ମଜ୍ଞାନ, ଆତ୍ମା ପରମାତ୍ମାର ରହସ୍ୟ, ଯାହାକୁ ଆପଣ ସହଜ ରାଜଯୋଗ ବୋଲି କହିପାରିବେ, ଏ ଶିକ୍ଷାକୁ ନିଃଶୁଳ୍କ ଭାବରେ ଗ୍ରହଣ କରିପାରିବେ। ଆଧ୍ୟାତ୍ମିକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠି ଆତ୍ମା ଭିତରେ ଥିବା ଜନ୍ମ ଜନ୍ମାନ୍ତର ପାଠ, ଜନ୍ମ ମୃତ୍ୟୁର ଯେଉଁ ଚକ୍ର ଆମ ଆତ୍ମା ଭିତରେ ଅଛି, ସଂସ୍କାର ଅଛି, ସେ ଆତ୍ମା ଭିତରେ ଥିବା ଜନ୍ମ ଜନ୍ମାନ୍ତର ପାଠର ଜ୍ଞାନକୁ କୁହାଯାଏ, ଯେଉଁ ଶିକ୍ଷା କେବଳ ଭଗବାନ ହିଁ ଆସିକି ଏ ସୃଷ୍ଟିରେ ଦିଅନ୍ତି। ଓମ୍ ଶାନ୍ତି।